ନମସ୍କାର ସମସ୍ତଙ୍କୁ, ମୁଁ ଦଶମୀ ପ୍ରଧାନ ଆଜି ନେଇକି ଆସିଛି ପୁଣି ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ନଦୀର ଧାରା। ବର୍ତ୍ତମାନ କବିତାଟିକୁ ଆରମ୍ଭ କରିବା। କୁନି ନଦୀଟିଏ ଅଟେ ମୁହିଁ ପରା, ଜୀବନ ଅଟେ ମୋ ଧାରା। ମୋହଠାରୁ ଜଳ ଧାରଣ କରି ସେ ସଫା ହୁଏ ବସୁନ୍ଧରା। ଉଚ୍ଚରେ ଜନ୍ମି ମୁଁ ତଳକୁ ଯେ ବହେ ଜନହିତ କାମ ପାଇଁ, ମୋଠାରୁ ମଧୁର ଜଳ ଆଉ ନାହିଁ ବିଶ୍ୱ ବ୍ରହ୍ମାଣ୍ଡରେ କାହିଁ। ମନୁଷ୍ୟ ପରି ମୋ ଜୀବନଟେ ଅଛି, ପଥର କାଟେ ମୋ ତନ। ଲୋକଙ୍କର ଯେଣେ ସଂଘର୍ଷ ଜୀବନ, ତେଣେ ଗଭୀର ମୋ ମନ। ପିଇବାକୁ ଦେଲି ଜଗତ ଜୀବଙ୍କୁ ମୋ ଦେହରୁ କାଢ଼ି ପାଣି। ପରିଷ୍କାର କଲି ସବୁ ଅଳିଆକୁ ତ ଦେହରୁ ଛାଣି ଛାଣି। ରାତିର ଅନ୍ଧାର ଆଲୋକ ପାଇଁ ମୁଁ ବିଦ୍ୟୁତ୍ ଉତ୍ପାଦନ କଲି। ଅନ୍ଧାରେ ଆଲୋକ ଯେ ଦେଖାଇଥାଏ, ଜାଣେ ତାଙ୍କୁ ଗୁରୁ ବୋଲି। ପରହିତ କରି ଦିନ କଟିଯାଏ, ତଥାପି ମୁଁ କଷ୍ଟ ପାଏ। ମନୁଷ୍ୟ ତ ସଦା ପାପ କରୁଥାଏ, କିପରି ସେ ତରିଯାଏ? ଆଜିର କବିତାଟି ଏଇଠି ସରିଯାଇଛି। ଆଶା କରେ କବିତାଟି ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।